ମାନେ ଯେତିକି ଟଙ୍କାର ଫୋନ ନିଅନ୍ତି ଆପଣ 5000 ଗିଫ୍ଟ ସବୁଥିରେ ଦେଖିବା ପାଇଁ ସବୁଥିରେ ଗିଫ୍ଟ ପାଇବେ 5G ଫୋନ 8500 ଟଙ୍କା 8500 ରେ ସବୁ ଗିଫ୍ଟ ବି ପାଇବେ ଆପଣ ଲ୍ୟାପଟପ୍ ଆପଣଙ୍କର 8000 ରୁ ଷ୍ଟାର୍ଟ ହେଉଛି ହଁ କ୍ରେଡିଟ୍ କାର୍ଡରେ ବି ନେଇପାରିବେ କ୍ରେଡିଟ୍ କାର୍ଡରେ ଆମେ ଇଏମଆଇ ବି କରିଦେବୁ ଆପଣଙ୍କ ଭିଡ଼ିଓ ଯିଏ ସେୟାର କରିକି ଆସିବେ ଆପଣ ଆଣ୍ଡ୍ରଏଡ୍ ଟିଭି 32 ଇଞ୍ଚ ଆମେ ଷ୍ଟାର୍ଟିଂ ଆପଣ ଦେଉ 7999 ରେ ତା ସହିତ 10 ଗିଫ୍ଟ ପୁରା ଫ୍ରି କିପ୍ୟାଡ଼ ଫୋନ 900 ରୁ ଷ୍ଟାର୍ଟିଂ ରହୁଛି ପ୍ଲସ୍ ଆପଣ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ ବି ଦେଖନ୍ତୁ ସବୁ କମ୍ପାନୀର ଓରିଜିନାଲ୍ ଆଭେଲେବୁଲ୍ ବର୍ତ୍ତମାନ ଯଦି ଆପଣ କ୍ରେଡିଟ୍ କାର୍ଡ ଉପରେ ନେଉଛନ୍ତି ଭିଭୋର ଯେକୌଣସି ଫୋନ ନିଅନ୍ତୁ 10% ଫ୍ଲାଟ୍ ଡିସ୍କାଉଣ୍ଟ ଫାଇନାନ୍ସ ଯଦି କରୁଛନ୍ତି ଆମ ଷ୍ଟୋର ତରଫରୁ ବାଜାଜ ଫାଇନାନ୍ସ ପାଇଁ ଅପ୍ ଟୁ 2000 to 3000 କ୍ୟାସବ୍ୟାକ୍ ଆପଣ ମିଳିବ ଯଦି ଆମ ପାଖରେ ଓରିଜିନାଲ୍ ଡିସପ୍ଲେ ପାଇବେ ଯେକୌଣସି ରିପ୍ୟାରିଙ୍ଗ ବି ଆପଣ କରୁଛନ୍ତି ପ୍ରତି ରିପ୍ୟାରିଙ୍ଗରେ ଆମ ପାଖରେ ୱାରେଣ୍ଟି ରହିବ କ୍ୟାସ୍ ଯିଏ ଆପଣ ଭିଡ଼ିଓ ସେୟାର କରିକି ଆସିଥିବ ଆମ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଏକ୍ସଟ୍ରା ଫ୍ରି ମିଳିବ ଦଶହରା ଅଫର ପରେ ପରେ ଆପଣଙ୍କ ପାଇଁ ଦିୱାଲୀର ଦମଦାର ଡିଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ରୁଦ୍ର ଆଇଟି ସଲ୍ୟୁସନ୍ ଆମ ସାଙ୍ଗରେ ଭାଇ ଅଛନ୍ତି ମୋବାଇଲ ସାଙ୍ଗରେ କେତେଟା ଆପଣଙ୍କୁ ଗିଫ୍ଟ ମିଳିବ କେତେ ଟଙ୍କାର ଗିଫ୍ଟ ମିଳିବ ତା ସାଙ୍ଗରେ କେଉଁ କେଉଁ ପ୍ରଡକ୍ଟ ଅଛି ସବୁ ଜାଣିବା ନମସ୍କାର ଫ୍ରେଣ୍ଡସ୍ ମୁଁ ଲିପ୍ସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆମ ସାଙ୍ଗରେ ଅଛନ୍ତି ରୁଦ୍ର ଆଇଟି ସଲ୍ୟୁସନ୍ ଜଣେ ଭାଇ ସବୁ ଡିଟେଲ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଜୟ ଜଗନ୍ନାଥ। ଭାଇ ନମସ୍କାର। ନମସ୍କାର। ଆପଣ ନାଁଟା କହିଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ରୁଦ୍ର ଆଇଟି ସଲ୍ୟୁସନ୍ର ଓନର ରୁଦ୍ର। ଆମର କ'ଣ ଦିୱାଲୀ ପାଇଁ ଦଶହରା ଜଷ୍ଟ ଏବେ ସରିଛି, ଦଶହରା ବି କେମିତି କ'ଣ ରହିଲା ସେଲ୍ ଗୁଡ଼ା କେମିତି କ'ଣ ରହିଲା? ବହୁତ ଜବରଦସ୍ତ ରହିଲା, କଷ୍ଟମରଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ଥିଲା। ଆଉ ଆଗକୁ ଯେଉଁ ଦିୱାଲୀ ଅଛି ସ୍ପେଶାଲ କ'ଣ ରହିଛି ଆପଣଙ୍କ ରୁଦ୍ର ଆଇଟି ସଲ୍ୟୁସନ୍ ତରଫରୁ? ସ୍ପେଶାଲ ଆପଣମାନେ 10000 ଉପରକୁ ଯେକୌଣସି ବି ସ୍ମାର୍ଟଫୋନ୍ କିଣୁଛନ୍ତି ଆପଣଙ୍କୁ ବହୁତ ସାରା ଗିଫ୍ଟ ମିଳିବ, ଯେମିତିକି ଏୟାରଡପ୍ସ ରହିଲା, ବ୍ଲୁଟୁଥ୍ ନେକ୍ବ୍ୟାଣ୍ଡ ରହିଲା, ଷ୍ଟିଲ୍ର ୱାଟର ବଟଲ ରହିଲା, ହଟକେସ୍ ରହିଲା। ଏ ଗୋଟେ ଗୋଟେ ମିଳିବ ନା ସବୁ ମିଳିବ? ସବୁ କିଛି ମିଳିବ, ସବୁଯାକ ମିଳିବ, ସବୁ କିଛି ମିଳିବ। ମାନେ 10000 ଉପରକୁ ଯେତେ ଆପଣ ଯେଉଁ ବି ଫୋନ୍ କିଣିବେ ଆପଣଙ୍କ ପାଖରେ 10 to 11 ଗିଫ୍ଟ ଦେଖିବା ପାଇଁ ମିଳିବ ପୁରା ଫ୍ରି। ସେଥିପାଇଁ ଟଙ୍କାଟା ଏକ୍ସଟ୍ରା ଦେବାକୁ ମିଳିବନି, ମାନେ ଦେବାକୁ ପଡ଼ିବନି ଆପଣଙ୍କ ପାଇଁ। ଗୋଟାଏ ମୋବାଇଲ ନେବେ ଏତିକି ସବୁ ଗିଫ୍ଟ ନେଇକି ଯାଇପାରିବେ, ସବୁ କିଛି ଗିଫ୍ଟ ନେଇକି ଯାଇପାରିବେ। ତା ସହିତ ପୁଣି 0% ଇଣ୍ଟରେଷ୍ଟରେ 0 DP ଅଲ୍ ଫାଇନାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। 10000 ଉପରୁ ଯେତିକି ମୋବାଇଲ, ଯେତେ ମୋବାଇଲ ନେବେ, ଅଲ୍ ଓଡ଼ିଶା, ଯେକୌଣସି ଡକ୍ୟୁମେଣ୍ଟ, କେବଳ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଆଣିକି ଆସିବେ, ବିନା 0 DP ବି ଆପଣ ନେଇକି ଯାଇପାରିବେ। ତ ଆସନ୍ତୁ ଦେଖିଦେବା ଦିୱାଲୀର ଦିଲଦାର ଡିଲ୍ କ'ଣ ରହିଛି ରୁଦ୍ର ଆଇଟି ସଲ୍ୟୁସନ୍ରୁ। ଆଉ ଗୋଟେ କଥା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ, ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ କରି ବି ନେଇପାରିବେ, ଏକ୍ସଚେଞ୍ଜ ବି ଆଭେଲେବୁଲ୍। ରୁଦ୍ର ଆଇଟି ସଲ୍ୟୁସନ୍ ଭାଇ କେତେ ଦିନ ହେବ ହେଇଗଲାଣି ପାଖାପାଖି? 5 ଇୟର୍ସ ହେଲାଣି। ଆମ 5 ଇୟର୍ସ ଲୋକେସନ୍ଟା କହିଦିଅନ୍ତୁ। ଲୋକେସନ୍ ଆମର ଏଇଟା ଶହୀଦନଗର, ଆଜ୍ଞା, ଫ୍ୟାନ୍ସି ମାର୍କେଟ, ଭିଭୋ ସର୍ଭିସ୍ ସେଣ୍ଟର୍କୁ ଲାଗିଛି। ଯଦି ପାଇବେ ଅସୁବିଧା ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତଥାପି ଯେଉଁ ପ୍ରାୟ ଯେତିକି ଗିଫ୍ଟ ଅଛି କେତେ ଟଙ୍କା ପାଇଁ ହେବ ଗିଫ୍ଟ ଗୁଡ଼ା? ଗିଫ୍ଟର ପ୍ରାଇସ୍ ପାଖାପାଖି 5000 ରହିବ। 5000 ଯେତିକି ଟଙ୍କାର ଫୋନ ନିଅନ୍ତି ଆପଣ 5000 ଗିଫ୍ଟ ସବୁଥିରେ ଦେଖିବା ପାଇଁ, ସବୁଥିରେ ଗିଫ୍ଟ ପାଇବେ। ତ ଷ୍ଟାର୍ଟିଂ ରେଞ୍ଜ କଥା ଫୋନ୍ଠୁ ନେଇକି ଆସୁସରି ସବୁ ଅଛି। ତଥାପି ଫୋନ୍କୁ ଛାଡ଼ିଦେଲେ ଭାଇ କେଉଁ କେଉଁ ପ୍ରଡକ୍ଟ ଦେଖିବା ପାଇଁ ମିଳିବ ରୁଦ୍ର ଆଇଟି ସଲ୍ୟୁସନ୍? ଆମ ଦେଖିବେ ବ୍ରାଣ୍ଡେଡ଼ର ଏୟାରଡପ୍ସ ରହିବ, ଆଜ୍ଞା, ଅଲ୍ ଭେରାଇଟି, ବୋଟ୍ ନିଅନ୍ତୁ, ରିଅଲମି ନିଅନ୍ତୁ, ୱାନ୍ପ୍ଲସ୍ ନିଅନ୍ତୁ, ସବୁ କିଛି ଭେରାଇଟି ମିଳିବ। ଜେବ୍ରୋନିସ୍, ଫେୟାରବୋଲ୍ଟ, ନଏସ୍ଠୁ ଆରମ୍ଭ କରି ସବୁ କିଛି ଏୟାରଡପ୍ସ ପାଇବେ ଏବଂ ସବୁ କିଛି ସ୍ମାର୍ଟ ୱାଚ୍ ପାଇବେ। ବହୁତ ଭେରାଇଟିର ସ୍ମାର୍ଟ ୱାଚ୍ ଆମ ପାଖରେ ଅଛି, ଯେକୌଣସି ମଡ଼େଲ ଆପଣ ଖୋଜିବେ ସବୁ ମଡ଼େଲ ଆଭେଲେବୁଲ୍। ପ୍ଲସ୍ ଆପଣ ବ୍ଲୁଟୁଥ୍ ନେକ୍ବ୍ୟାଣ୍ଡ ବି ଦେଖନ୍ତୁ, ସବୁ କମ୍ପାନୀର ଓରିଜିନାଲ୍ ଆଭେଲେବୁଲ୍, ରିଅଲମି ହଉ, ୱାନ୍ପ୍ଲସ୍ ହଉ, ବୋଟ୍ ହଉ, ଅଲ୍ ଓରିଜିନାଲ୍ ଆର୍ ଆଭେଲେବୁଲ୍। ପ୍ଲସ୍ ହେଡ଼ଫୋନ୍ ବି ଆଭେଲେବୁଲ୍। ଏବଂ ଆପଣ ଦେଖିବେ ଯେଉଁଗୁଡ଼ାକ ବହୁତ ଦୋକାନୀ ଅଛନ୍ତି କପି ରଖୁଛନ୍ତି, ଆମ ପାଖରେ ସବୁଯାକ ଓରିଜିନାଲ୍ ଆପଣ ଚାର୍ଜର୍ ପାଇବେ, କେବୁଲ୍ ପାଇବେ, ଅଲ୍ ଆର୍ ଜେନୁଇନ୍ ପ୍ରଡ଼କ୍ଟ। ଆମ ପାଖରେ ଯାହା ବି ଆପଣ ପ୍ରଡ଼କ୍ଟ କିଣିବେ ଜେନୁଇନ୍ ପାଇବେ, ଓରିଜିନାଲ୍ GST ବିଲ୍ ପାଇବେ ଏବଂ କମ୍ପାନୀ ତରଫରୁ ୱାରେଣ୍ଟି ପାଇବେ। ଯଦି ୱାରେଣ୍ଟିରେ କିଛି ପ୍ରୋବ୍ଲେମ୍ ହେଲା ଆମେ ଆପଣଙ୍କୁ ନିହାତି ସହଯୋଗ କରିବୁ ଏବଂ ୱାରେଣ୍ଟି ବି ଦେବୁ। ଦୋକାନ ଆମର କେତେଟା କେତେଟା ଖୋଲା ରହୁଛି ଭାଇ? ଆମର ଦୋକାନ ଟାଇମିଂ ହେଉଛି 10 to 10। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଯଦି ପ୍ରାୟ କହିବା 95% ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଦେଖିବା ପାଇଁ ମିଳିବ, ସବୁ ବ୍ରାଣ୍ଡର ଆପଣଙ୍କର ରହିଯିବ। ଫାଷ୍ଟରୁ ଆମେ ଟିକେ ଷ୍ଟାର୍ଟିଂ କରିଦେବା, ଆମର ମୋଟରୋଲା Edge 50 Fusion ଭାଇ କେତେ ଟଙ୍କା ରେଟ୍ ଆସିବ?
एज 50 फ्यूजन एटा आपन को आसीबो 22,000 प्राइस आसीबो एथरे आपन सब गिफ्ट पाइबे एवं 0 डीपी 0% इंटरेस्ट रे आपन फोन लेके जाई परबे हजार कार्ड न तो के सो लाउज कार्ड हो बा पई 10 मिनट रे हम कार्ड करकी मोबाइल आपन डिस्पैच दे दो 10 मिनट रे हो जो इंटरेस्ट बडियो ना नो इंटरेस्ट खाली कार्ड चार्जेस ता लागियो कार्ड चार्जेस केवल लागियो प्रोसेसिंग फी भी हम छाड कर दबो 10,000 रु भाई हमर 15,000 रे सैमसंग रो को फोन सब आसीओ सैमसंग रो हम पखरे आसीओ A14 आसीओ आगे A14 आसीओ M15 आसीओ A14 टा भाई केते रेट आछी A14 टा आपन को आसीओ 13,000 टका 6GB रे 128GB दिवाली ऑफर रे आपन को मात्र 13,000 टका रे हम देउ 5G फोन आ हमर जो ए मॉडल ला देखो एटा सुपर एमोलेड एलईडी स्क्रीन अछि जोटा 6GB रे 128GB रे वेरिएंट अछि एटा हम आपन देउ 14,000 टका रे ये केते टका भाई हमर कहबा 0 डीपी रे हो ना फाइनेंस हो जीरो डिपरे भी हो परबो फाइनेंस हमर को जदी नुवा कार्ड जे कर छी तार केते डाउन पेमेंट रही जो डाउन पेमेंट मिनिमम 20% देले हि जो 20 रो 30% रे डीपी रे हमें करके दे दो आ सब थरे अपन जीएसटी बिल देखे भाई सब थरे जीएसटी बिल मिलबो आ हमर को सैमसंग रो केते टा फोन अछि भाई सैमसंग रो हम पाखरे आपन पाइ जिवे 6,900 स्टार्ट है कि अप टू 1,50,000 पर्यंत सेट रहू छी सब मॉडल रहू छ आ किछरा डिमांड करले भी आपन किछ दिन भीतर आसी पहुंचियो संगे संगे सेम डे रे भी आपन मगाई परबे हमर टिके पळे आसी हमर को फोन पळे आसी विवो फोन विवो रो भाई कहबा एबे बर्तन V40 होरिया जाल छी V45 रेट के जस्ट टी बाहर करी देखियो भाई देखन एटा आस छी विवो रो न्यू मॉडल V40 हमें आपन देखे दो छु ये 8,250 ना 12,250 भाई 12GB वेरिएंट भी अछि 8GB वेरिएंट भी अछि 8GB रे 256 आसीबो 8GB रे 128 भी आसीबो एटा केते रेट अछि एटा आपन को V40 आपन को आसीबो 34,999 34,999 40 प्रो टा आसीबो 49,999 40 टा आसीबो 29,999 31,999 ये स्कीम केन कोन चलछि भाई वर्तमान जदि अपन क्रेडिट कार्ड ऊपर नउ चंती विवो जे कोनसी फोन नियंतु 10% फ्लैट डिस्काउंट 10% फ्लैट डिस्काउंट हो इंस्टेंट डिस्काउंट अपन जदि क्रेडिट कार्ड ऊपर नउ चंती आ जदि फाइनेंस कर चंती अपन नॉर्मल डिस्काउंट देखे पाए फाइनेंस जदि कर चंती हम स्टोर तरफ रु बजाज फाइनेंस पे अप टू 2000 रु 3000 कैशबैक अपन मिलबो अपन कार्ड फाइनेंस रे भी कार्ड रे देखे पाए मिलो नै कि सेटा हमरो रुद्र आईटी सॉल्यूशन स्टोर तरफ रु बाजार सहित टाइप हेची अप टू 3000 जें कैशबैक आपन को मिलियो फाइनेंस कॉलेज भी आ तबर हमरो कहबा आईक्यू भाई केतनो आसीओ आईक्यू हम पखरे आसीओ स्टार्टिंग रेंज आसीओ 12,000 रु स्टार्टिंग होबो हां आईक्यू केम कोन भाई स्कीम आसीओ आईक्यू भाई फाइनेंस स्कीम केन कोन आसीओ फाइनेंस आईक्यू रे आपन को 30% डाउन पेमेंट दबा पडियो एक्सचेंज करके भी नै परियो भलो वैल्यू मिलियो हां मार्केट अपेक्षा बहुत भल वैल्यू मिलो घंटे भर नहीं पार्टी एक्सचेंज आम अप टू मैक्सिमम 10 मिनट्स भितर एक्सचेंज कर दे दू चेक कर डाटा शेयरिंग डाटा ट्रांसफर फ्री ऑफ कॉस्ट आप एप्पल रु भी चाहिए एंड्रॉइड करेंगे एंड्रॉइड भी एप्पल को भी करेंगे फ्री ऑफ कॉस्ट आम टोटल डाटा ट्रांसफर कर टोटाली आपन को सर्विस आम तरफ रु 100% भल मिलो आम बजेट भितर भाई विवो जो Y18 हरिका अच्छी Y18 सी सब के ये आपन को सब आसीओ 10,000 भीतर रहइबो ये 10,000 डॉलर फाइनेंस हो हां ये चाहेले फाइनेंस हो किंतु एतरे इंटरेस्ट लागियो कित्ते मास हो तथापि आपन चाहेले मैक्सिमम 10 मास हेइ परबे एतरे तथापि हमर इंटरेस्ट रेट भाई कित लागियो जो इंटरेस्ट 800 900 भीतर लागियो हे जीव नै कि आ हमर कहबा 28E टा भाई केते अछि रे एटा विवो वाई 28E 28E आपन को आसीओ सेट तळे थोइ छ केते आसीओ भाई रेट 28E आसीओ 12,000 12,000 5G फोन पाउछन आपण 12,000 टका कीपैड फोन केते टका स्टार्टिंग होछ कीपैड फोन 900 स्टार्टिंग रहउछ 9 स्टार स्टार्टिंग रहइबो आपण नोकिया पाइबे आपण कार्बन पाइबे HMD पाइबे नोकिया रे कीपैड भाई 4G फोन केते रेट आसीओ 4G फोन आपण 2500 रु स्टार्टिंग होछ 2500 विवो भाई रेंज कोबे केते टका पजंत होछ विवो रेंज हम पाखरे 8,000 रु आरंभ करकी 1,50,000 पर्यंत रहउछ आ जे कोनोसे मॉडल जदि अवेलेबल नाही विद इन 15 रु हाफ एन आवर भितर आमे आपन को दे परबो त ऑलरेडी Redmi 13C हरबे केतो छ Redmi 13C आपन को आसीओ 10,500 रु स्टार्टिंग रहइबो 5G ता 5G सेट 10,500 स्कीम केन करउ छ ता देरबे आपन फाइनेंस रे नै परबे 0 डीपी रे भी से हे परबो 12 टा केतो टका देबे 12 जदि नेबे Redmi रो 8GB रे 256GB 14,999 टका रे आसीओ
ତାପରେ ଆମର ପଳାଇ ଆସିବ ପୋକୋ ଫୋନ୍। ପୋକୋ ଭାଇ ଏମ୍ ସିକ୍ସ ପ୍ରୋ କେତେ ରେଟ୍ ଆସିବ? ଏମ୍ ସିକ୍ସ ପ୍ରୋ ଆପଣଙ୍କୁ ଦଶ ହଜାର ଟଙ୍କା ଭିତରେ ଆସିବ। ଦଶ ହଜାର ଭିତରେ ଆସିବ। ଫାଇନାନ୍ସ ହେଉଛି? ହଁ, ଫାଇନାନ୍ସ ବି ଆଭେଲେବୁଲ। କେଉଁଟା ଭାଇ ଅଧିକ ବିକ୍ରି ହେବ ସବୁଠୁ ଆପଣଙ୍କ ଦୋକାନରେ? ଆମର ସବୁଠୁ ବେଶୀ ଏକ୍ସକ୍ଲୁସିଭ୍ ଭିଭୋ। ଭିଭୋ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ହେଉଛି ଭିଭୋ, ତାପରେ ହେଉଛି ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ ତଥାପି ପୋକୋର ଭାଇ କେତେ ଟଙ୍କା ରେଞ୍ଜ ଅଛି? ପୋକୋ 6500 ଷ୍ଟାର୍ଟିଂ ହେଉଛି। ଆଜ୍ଞା, ଏଇ ସି 61 ଆସିବ 6500। 6500 ରେ ଭଲ ପଡ଼ିବ ଫୋନ୍। ୱାନ୍ ଇୟର୍ ୱାରେଣ୍ଟି ରହୁଛି, କମ୍ପାନୀ ୱାରେଣ୍ଟି ରହିବ ୱାନ୍ ଇୟର୍। 5000 ଏମ୍ଏଚ୍ ବ୍ୟାଟେରୀ ରହୁଛି, ପୁରା ବଜେଟ୍ ଟାଇଟ୍ ଅଛି। ଏଇଟା ଆପଣ ନେଇକି ଯାଇପାରିବେ। 5G ନା 4G? ଏଇଟା 4G ଫୋନ୍ ରହିବ। 4G ଫୋନ୍ ରହିବ। ପୋକୋର 5G ଫୋନ୍ ଷ୍ଟାର୍ଟିଂ ଆପଣ 8500 ପାଇବେ। ଏମ୍ ସିକ୍ସ 5G ଫୋନ୍ 8500 ଟଙ୍କା। 8500 ରେ ସବୁ ଗିଫ୍ଟ ବି ପାଇବେ ଆପଣ। ସବୁ ଗିଫ୍ଟ ମିଳିବ, କିନ୍ତୁ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ। କ୍ୟାସ୍ରେ ନେବେ। ଆଉ ଏଥିରେ ତ ଅଲରେଡ଼ି ସବୁ ଚାର୍ଜର ହୋଇକି ଆସେ, ଆପଣ ଅଲରେଡ଼ି ଜାଣିଥିବେ। ଆଉ ଆମର ପୋକୋ ଫୋନ୍ ବି ଦେଖିଦେଲେ, ପୋକୋ ରେଞ୍ଜ ବି ବଢ଼ିଆ ଅଛି। ରିଅଲମି ଆସିବ, ରିଅଲମି 8ଟା ଭାଇ କେତେ ରେଟ୍ ଆସିବ? ରିଅଲମି 8 ଏଇଟା ଆପଣଙ୍କୁ ଆସିବ 12000। 12000 ଟଙ୍କା। 12000 ଟଙ୍କା। ଇଏ ଭାଇ କ'ଣ କେମିତି ସ୍କିମ୍ ଆସିବ? ଏଇଟା 4G ମଡ଼େଲ ରହିବ, 5G ନୁହଁ। ରିଅଲମିର ସବୁ 5G ଲାଟେଷ୍ଟ ରହିବ, 13+ ରହିବ, 13 ରହିବ, 12 ରହିବ, 11X ରହିବ, 12X ରହିବ। 12X ଦେଖନ୍ତୁ, ଏଇଟା ଆପଣଙ୍କର 8GB 128GB। ଏଇଟା ଆପଣଙ୍କୁ ଆସିବ 14000 ଟଙ୍କା। 14000? ଇଏ କେତେ 4 ମାସ 6 ମାସ କେତେ ମାସ? ଏଇଟା 10 ମାସର EMI ହେଇପାରିବ। ଏଇଟା କେତେ ଟଙ୍କା କହିଲେ? ଏଇଟା ଆପଣ ଆସିବ 12000 ଟଙ୍କା। 12000। ଇଏ କେତେ ସ୍କିମ୍? ସେଇ 8 ମାସ। 8 ମାସ। ଇଏ ଭାଇ ପର୍ଫମାନ୍ସ କେମିତି କ'ଣ ରିଅଲମିର ବର୍ତ୍ତମାନ? ରିଅଲମିର ସବୁଠୁ ଭଲ ରହୁଛି, ଡିମାଣ୍ଡ ଅଛି, ଡିମାଣ୍ଡ ରହୁଛି। ତାପରେ ଆମର ଦେଖିଦେବା ଭାଇ C63 କେତେ ଆସିବ ରେଟ୍? C63 ଆପଣ ଯଦି ନେବେ, ଏଇଟା 9000 ଆସିବ। 9000 ଟଙ୍କା। 9000 ଟଙ୍କା। ଇଏ କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ? ଏଇଟା କ୍ୟାସ୍ ନେବ। ସର୍ଭିସ୍ ଭଳିଆ କିଛି ମିଳିବ ଭାଇ ରୁଦ୍ର ଆଇଟି ସଲ୍ୟୁସନ୍? ଆମ ପାଖରେ ଆପଣ ସର୍ଭିସ୍ ପାଇବେ, ଓରିଜିନାଲ୍ ଡିସପ୍ଲେ ପାଇବେ। ଯଦି ଆପଣଙ୍କର ଡିସପ୍ଲେ ମିଳୁନି, କେଉଁଠି ଚେଞ୍ଜ କରିପାରୁନାହାନ୍ତି, ଆମ ପାଖରେ ଓରିଜିନାଲ୍ ଡିସପ୍ଲେ ପାଇବେ। ଯେକୌଣସି ରିପେୟାରିଂ ବି ଆପଣ କରୁଛନ୍ତି, ପ୍ରତି ରିପେୟାରିଂରେ ଆମ ପାଖରେ ୱାରେଣ୍ଟି ରହିବ। ୱାରେଣ୍ଟି ରହିବ, ମିନିମମ୍ 3 ମନ୍ଥର ୱାରେଣ୍ଟି ରହିବ। ଡିସପ୍ଲେ ଉପରେ ବି 3 ମନ୍ଥର ୱାରେଣ୍ଟି ରହିବ। ଯେକୌଣସି ବୋର୍ଡ ବି ରିପେୟାର କରନ୍ତୁ, 3 ମନ୍ଥର ୱାରେଣ୍ଟି ରହିବ। ଆଉ ଡିସପ୍ଲେ ଆମେ ଚେଞ୍ଜ କରୁଛୁ ୱିଦିନ୍ 1 ଆୱାର୍ ଭିତରେ। ଓରିଜିନାଲ୍ ଡିସପ୍ଲେ 1 ଆୱାର୍ ଭିତରେ ଚେଞ୍ଜ କରିଦେବୁ। ତା ଉପରେ ଆମେ ଟେମ୍ପର୍ଡ଼ ଗ୍ଲାସ୍, ଓରିଜିନାଲ୍ ଟେମ୍ପର୍ଡ଼ ଗ୍ଲାସ୍ ଆମେ ଫ୍ରି ଅଫ୍ କଷ୍ଟରେ ପକାଇକି ଦେବୁ। ବୋନସ୍? ବୋନସ୍। ଆମର ନାର୍ଜୋ ହରିଆ କେତେ ରେଟ୍ ଆସିବ? 70। ନାର୍ଜୋ ଆପଣଙ୍କୁ ଆସିବ 14000 ଟଙ୍କା। 70X ନାର୍ଜୋ ବି ସେମ୍ ସ୍କିମ୍ ରିଅଲମିରେ ଯାହା? ହଁ, ସେମ୍ ସ୍କିମ୍ ରହିବ। ଆସି N65ଟା କେତେ ଆସିବ? N65 ଏଇଟା ଆସିବ 11000। 11000। ଆଉ ଆମର ନାର୍ଜୋରେ ଯଦି କ୍ୟାମେରା ଫୋକସ୍ ନେବା, କେଉଁ ଫୋନ୍ଟା ଭଲ ରହିବ କ୍ୟାମେରା ପାଇଁ? କ୍ୟାମେରା ପାଇଁ ଆପଣ 70X ନାର୍ଜୋର ଭଲ ରହିବ। ଆଉ ଯଦି ରିଅଲମିର ନେବେ, ରିଅଲମିର 13 Pro Plus ଏବେ ବହୁତ ଡିମାଣ୍ଡରେ ରହିଛି। କ୍ୟାମେରା ପାଇଁ ଏଇ ମଡ଼େଲଟା? ଆଜ୍ଞା, କ୍ୟାମେରା ପାଇଁ ବେଷ୍ଟ ରହିବ। ସ୍ନାପଡ୍ରାଗନ୍ 7S Gen 2 ପ୍ରୋସେସର୍ ଅଛି। ଆଉ ସବୁଠୁ ଉପରେ ଏବେ ରହିଛି ଭିଭୋର V40 ସିରିଜ୍, ଯେଉଁଟା ଏବେ ଷ୍ଟକ୍ ହିଁ ମିଳୁନି। ଏଇଟା କ୍ୟାମେରା ଜେଇସ୍ ଲେନ୍ସ ଯେହେତୁ ଦେଉଛି, ଜବରଦସ୍ତ କ୍ୟାମେରା ରହୁଛି। ଫୋନ୍ ଡିଜାଇନ୍ ବି ଭଲ ରହୁଛି, ବହୁତ ବଢ଼ିଆ ରହୁଛି। ତା ପାଖରେ ଆପଣଙ୍କର କହିବେ ନାର୍ଜର ବି ଆମର ସବୁ କଭର ହେଇଗଲା, ପୋକୋ କଭର ହେଇଗଲା। ତାପରେ ଆସିବାରୁ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ର କେଉଁ କେଉଁ ମଡ଼େଲ ଅଛି ବର୍ତ୍ତମାନ? ୱାନ୍ ପ୍ଲସ୍ ଆପଣ ପାଇଁ ପ୍ରିମିୟମ୍ ସେଗମେଣ୍ଟରେ ଆସିବ, 12 ଆୱାର୍ ରହିବ। ଆଜ୍ଞା, ଏଇଟା ପ୍ରିମିୟମ୍ ସେଗମେଣ୍ଟରେ ଏଇଟା ଆପଣଙ୍କୁ ଆସିବ 37000। 37000। ଫାଇନାଲ୍ କେତେ କରୁନାହାନ୍ତି ଗୋଟେ? ଫାଇନାଲ୍ ଯିଏ ଆପଣଙ୍କର ଆମ ଭିଡ଼ିଓ ସେୟାର କରି ଆସିବ ଆପଣଙ୍କ ତରଫରୁ, ଆମେ ତାକୁ ଫାଇନାଲ୍ 36000 ଦେଇଦେବୁ। 36000। ଆର୍ ସ୍କିମ୍ କେମିତି କ'ଣ ରହୁଛି, କେତେ ମାସ ହବ ତଥାପି? ଏଇଟା ଆପଣଙ୍କୁ 18 ମାସ ସ୍କିମ୍ ହେଇପାରିବ। 18 ମାସ। 18 ମାସ। ଆଉ ନଟ୍ ଆମର କ'ଣ C4 ନା ସେଇଟା କ'ଣ ଅଛି? ହଁ, ନଟ୍ C3 ଅଛି। C3 କେତେ ଆସିବ? C4 ଅଛି। C3ଟା କେତେ ଆସିବ? C3ଟା ଆପଣଙ୍କୁ ଆସିବ 19000। 19000। 19000 ଆସିବ। ଆଉ ଆମର ଇଏ ଫୋର୍ଟା? C4ଟା ଆସିବ, ଏଇଟା 24000 ଆସିବ। ଆଉ ଲାଇଟ୍ଟା କେତେ ଆସିବ? C4 ଲାଇଟ୍ ଆସିବ 17000। 17000 ଟଙ୍କା। ଆଉ ଏବେ ଯେଉଁଟା ଆସି ଖାଇ ଖାଲି ଫୋର୍ ଭାଇ? C4 ଏବେ ଏଇଟା ଆସିବ, C4 ଏଇଟା ଆପଣ ଆସିବ 25000। 256GB 256। ଆଜ୍ଞା, ଆଉ ଏବେ ଭାଇ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସୁଛି ସେମିତି? ନା ନା, ଅପଡ଼େଟ୍ ହେଲା ପରେ। ଅଫ୍ଲାଇନ୍ରେ ଆପଣ ଯେକୌଣସି ସେଟ୍ ନେବେ, ଆମର ସେଟ୍ କେବେ ଓଲ୍ଡ ଷ୍ଟକ୍ ନୁହେଁ। ଯେଉଁଟା ଅନଲାଇନ୍ରୁ ଯେଉଁମାନେ କିଣୁଛନ୍ତି, ଓଲ୍ଡ ଷ୍ଟକ୍ ମାଲ୍ ହେଲେ ଗ୍ରୀନ୍ ଲାଇନ୍ ଆସୁଛି। ଏସବୁ ଫ୍ରେଶ୍ ଷ୍ଟକ୍ ଆପଣ ପାଇବେ, ମାସେ 2 ମାସ ମ୍ୟାକ୍ସିମମ୍, 3 ମାସ ଭିତରେ ଷ୍ଟକ୍ ଆମ ପରେ ପାଇବେ। ଆଉ କିଛି ବି ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିବନି, ଯାହା ବି ସର୍ଭିସ୍ ପ୍ରୋବ୍ଲେମ୍ ହେବ ଆମେ ଆପଣଙ୍କୁ ହେଲ୍ପ କରିବୁ। ତଥାପି ୱାନ୍ ପ୍ଲସ୍ ସିରିଜ୍ କହିବେ କେତେଟା ଭାଇ ଷ୍ଟକ୍ ଆଭେଲେବୁଲ୍ ଅଛି? ୱାନ୍ ପ୍ଲସ୍ର ସବୁ ସିରିଜ୍ ଆଭେଲେବୁଲ୍ ରହୁଛି। ସବୁ ସିରିଜ୍ ଆପଣ C3 ଦେଖନ୍ତୁ, C3 ଲାଇଟ୍ ଦେଖନ୍ତୁ, C4 ଲାଇଟ୍ ଦେଖନ୍ତୁ, 12 ଆୱାର୍ ଦେଖନ୍ତୁ, ସବୁ ଆଭେଲେବୁଲ୍ ରହିବ। ଆଉ ଯେକୌଣସି ମଡ଼େଲ ଯଦି କଲର୍ ଆପଣଙ୍କ ଚଏସ୍ ନହେଲା, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରୋଭାଇଡ଼୍ କରିଦେବୁ। ହେଇଯିବ, କଲର୍ ଅପସନ୍ ବି ଆଭେଲେବୁଲ୍ ହେଇଯିବ। ସାମସଙ୍ଗର ଅଲରେଡ଼ି ଆମର ଭାଇ ବଜେଟ୍ ଫୋନ୍ ଦେଖି ଦେଇଛନ୍ତି, ଆପଣଙ୍କ S24 Ultra କେତେ ଆସିବ ଭାଇ? S24 ଅଲ୍ଟ୍ରା ଆପଣଙ୍କୁ ଆସିବ 110। 110। 130 ଅଛି, ଆମେ ଡିସକାଉଣ୍ଟ କରିବୁ ଆପଣ 110। 12256। ଆଜ୍ଞା, କ୍ୟାସ୍ ନେଲେ ସ୍ପେଶାଲ ଡିସକାଉଣ୍ଟ କିଛି ଅଛି?
କ୍ୟାସ୍ ଯିଏ ଆପଣ ଭିଡ଼ିଓ ସେୟାର କରିକି ଆସିଥିବ ଆମ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଏକ୍ସଟ୍ରା ଫ୍ରି ମିଳିବ ମାନେ ଗିଫ୍ଟ ସାର ଆଉ ଗୋଟେ ସ୍ମାର୍ଟ ୱାଚ୍ ଆଉ ଗୋଟେ ସ୍ମାର୍ଟ ୱାଚ୍ S24 କେତେ ଅଛି ଭାଇ S24 ଆପଣ ଆସିବ 76 ଆଉ ଆମର କହିଦିଅନ୍ତୁ ଭାଇ ଯେଉଁ ଫୋଲ୍ଡ 6 ହେଇଗଲା ଫ୍ଲିପ୍ 6 ସିଏ ସବୁ ରେଞ୍ଜ କେମିତି କ'ଣ ଅଛି ସେଇଟା 1 lakh ପରେ ଆସିବ ସ୍ପେଶାଲ ଡିସକାଉଣ୍ଟ ବି ହେଇଯିବ ମୋଟରୋଲାର ରେଜର ହରିକା ଭାଇ ଆସିବ ଭାରି ମିଳିଯିବ ମୋଟୋ ଟିକେ ରେଜର କହିଲେ ଆମେ ଆଗରୁ ଆପଣ ଫୋନ୍ କରିକି ଆସିବେ ଷ୍ଟକ୍ ଆଭେଲେବୁଲ୍ କରେଇଦେବୁ ଆଉ ତାପରେ ଆମର ଟିକେ ପଳାଇ ଆସିବ ଓପୋ ଫୋନ୍ ଓପୋର ଭାଇ କେଉଁ କେଉଁ ମଡ଼େଲ ବର୍ତ୍ତମାନ ଆଭେଲେବୁଲ୍ ଅଛି ଆପଣଙ୍କ ଦୋକାନରେ ଓପୋର ଆମେ 12X ଅଛି ଏଇଟା ଏବେ କମ୍ ମିଡ଼୍ ରେଞ୍ଜରେ ଭଲ ଡିମାଣ୍ଡ ଅଛି ଏଇ ସେଟ୍ଟା ଆଜ୍ଞା ରେଟ୍ କେତେ ଅଛି ଏଇଟା ଆପଣଙ୍କୁ 15,000 ଭିତରେ ଆସିଯିବ 15,000 ନାଇଁ କି ଏଠି ଆପଣ ଦେଖିପାରୁଛନ୍ତି ସ୍ପେସିଫିକେସନ୍ ସବୁ ଲେଖା ହେଇଯାଇଛି ଆଉ ଓ ଦେଖନ୍ତୁ ବର୍ତ୍ତମାନ କ'ଣ ନା ଏଇ ଫୋନ୍ ଗୁଡ଼ାରେ ଆପଣଙ୍କ ଚାର୍ଜର ଅଲରେଡ଼ି ଆଭେଲେବୁଲ୍ ରହୁଛି କିନ୍ତୁ ସାମସଙ୍ଗର ଫୋନ୍ ହେଇଗଲା କି ଆମର କହିବା ନଥିଙ୍ଗ ଫୋନ୍ ହେଇଗଲା ସେଥିରେ ଚାର୍ଜର ଆଭେଲେବୁଲ୍ ରହୁନାହିଁ ଯଦି ଆପଣ ନେବା ପାଇଁ ଚାହିଁବେ ତାହେଲେ ଏକ୍ସଟ୍ରା ଚାର୍ଜର ନେବାକୁ ପଡ଼ିବ ଚାର୍ଜର ଗୁଡ଼ା ସାମସଙ୍ଗ ନେଲେ କେତେ ଟଙ୍କା କ'ଣ ଭାଇ ପଡ଼ିବ ମୋବାଇଲ ସାଙ୍ଗରେ ଓରିଜିନାଲ ଚାର୍ଜର 900 ଷ୍ଟାର୍ଟ ହେଉଛି 9 ଟଙ୍କାର 9 ଟଙ୍କା ଆଉ ଆମର କହିବା ନଥିଙ୍ଗ ହରିକା ଭାଇ ଆଭେଲେବୁଲ୍ କରେଇଦେବେ ନଥିଙ୍ଗ ହେରିକା ସବୁ ଆଭେଲେବୁଲ୍ ହେଇଯିବ ହେଇଯିବ ଆଭେଲେବୁଲ୍ ଆଜ୍ଞା ଆଉ ତଥାପି ଫୋନ୍ ଆପଣଙ୍କ କହିବେ ଭର୍ତ୍ତି ପୁରା ଷ୍ଟକ୍ ତଥାପି କେତେ ଫୋନ୍ ହେବ ଭାଇ ଆଣ୍ଡ୍ରଏଡ଼୍ କେତେ ଷ୍ଟକ୍ ଆଭେଲେବୁଲ୍ ଅଛି ଆଣ୍ଡ୍ରଏଡ଼୍ ଆମ ପାଖରେ ପାଖାପାଖି 200 ପିସ୍ ଷ୍ଟକ୍ ଅଛି 200 ପିସ୍ ଆଜ୍ଞା ଆମର କହିବା Redmi 12 କେତେ ରେଟ୍ ପଡ଼ିବ Redmi 12 ଆପଣ 15,000 ଟଙ୍କା ଆସିବ 15,000 256 କେତେ ବର୍ଷ ନା କେତେ ହଁ 1 ଇୟର୍ ହେଇପାରିବ 10 ମନ୍ଥ ବି ହେଇପାରିବ ଆଉ Note 11 S Note 11 S ସେଇଟା ଆପଣଙ୍କୁ ଆସିବ 12,000 12,000 ଟଙ୍କା ତଥାପି ଆମର କହିବା ଭାଇ ଲୋକ ବହୁତ କହୁଛନ୍ତି ଦୂରରୁ ଆମେ ଯାଉଛୁ ଆମର ଫାଇନାନ୍ସ ହେଇପାରୁନି କେମିତି କ'ଣ କେଉଁ କେଉଁ ଜାଗାରୁ ହେଇପାରିବ ନା ସବୁ ଜାଗାରେ ଅଲ୍ ଓଡ଼ିଶା ଆପଣ ଯେଉଁଠୁ ବି ଆସିବେ ସାଙ୍ଗରେ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସ୍ବୁକ୍ର ଆଣିବେ ଆମେ କରିକି ଦେଇଦେବୁ ରବିବାର ବି ଖୋଲା ରହୁଛି ରବିବାର ବି ଖୋଲା ରହୁଛି ସନ୍ଧ୍ୟା ଯାଏ ଖୋଲା ରହୁଛି ଆଜ୍ଞା ତାପରେ ଆମର ଟିକେ ପଳାଇ ଆସିବ ଅଲଗା ପ୍ରଡ଼କ୍ଟ ସବୁ ଅଲଗା ଅଲଗା କେଉଁ କେଉଁ ପ୍ରଡ଼କ୍ଟ IT ସଲ୍ୟୁସନ୍ ଲେଖିଛନ୍ତି ମାନେ କେଉଁ କେଉଁ ପ୍ରଡ଼କ୍ଟ ସବୁ ମିଳିଯିବ ଆମ ପାଖରେ ଲ୍ୟାପଟପ୍ ବି ମିଳିବ କମ୍ପ୍ୟୁଟର ବି ମିଳିବ CCTV କ୍ୟାମେରା ବି କେମିତି ରହିଛି ୟୁଜ୍ ଲ୍ୟାପଟପ୍ ବି ଅଛି ନ୍ୟୁ ଲ୍ୟାପଟପ୍ ବି ପାଇବେ ଆଉ ଆମର ୟୁଜ୍ରେ କେତେ ଟଙ୍କାରେ ଆରମ୍ଭ ହେଇଯିବ ୟୁଜ୍ ଲ୍ୟାପଟପ୍ ଆପଣଙ୍କର 8,000 ଷ୍ଟାର୍ଟ ହେଉଛି 8,000 ଟଙ୍କା ଆଉ ନ୍ୟୁ ଲ୍ୟାପଟପ୍ ଆମ ପାଖରେ 16,000 ଷ୍ଟାର୍ଟ ହେଇଯାଉଛି କେଉଁ କେଉଁ ବ୍ରାଣ୍ଡ ସବୁ ପ୍ରୋଭାଇଡ଼୍ ଆମ ପାଖରେ HP ହେବ ଲେନୋଭୋ ହେବ ଆପଣ ଆସର୍ ବି ପାଇବେ ଆସସ୍ ବି ପାଇବେ ସବୁ ମିଳିବ ସବୁ ବ୍ରାଣ୍ଡ ମିଳିଯିବ ସିଏ କେମିତି କ'ଣ ଫାଇନାନ୍ସ ରହୁଛି ନୂଆ ଲ୍ୟାପଟପ୍ ଗୁଡ଼ା ନୂଆ ଲ୍ୟାପଟପ୍ ଆପଣ ଡକ୍ୟୁମେଣ୍ଟ ଆଣିକି ଆସିବେ ମିନିମମ୍ 30% DP ଦେବାକୁ ପଡ଼ିବ ମିନିମମ୍ 30% କାର୍ଡ଼ ଥାଉ କି ନଥାଉ ନୂଆ କାର୍ଡ଼ କରନ୍ତୁ କି ନ କରନ୍ତୁ ଆପଣ 30% ଲ୍ୟାପଟପ୍ ଉପରେ DP ଦେବ ଏଇଟା ଭାଇ କ୍ରେଡ଼ିଟ୍ କାର୍ଡ଼ରେ ନେଇ ହେବ ଲ୍ୟାପଟପ୍ ୟୁଜ୍ ଲ୍ୟାପଟପ୍ ଗୁଡ଼ା ହଁ କ୍ରେଡ଼ିଟ୍ କାର୍ଡ଼ରେ ବି ନେଇପାରିବେ କ୍ରେଡ଼ିଟ୍ କାର୍ଡ଼ରେ ଆମେ EMI ବି କରିଦେବୁ ହେଇଯିବ ତା ଦେହରେ EMI ବି କରିଦେବୁ ଆଉ ଭାଇଙ୍କ ପାଖରେ TV ବି ଅଲରେଡ଼ି ଆଭେଲେବୁଲ୍ ଅଛି ଭାଇ କେଉଁ କେଉଁ ବ୍ରାଣ୍ଡର TV ରଖୁଛନ୍ତି TV ଆମର ଫକ୍ସକାଏ ରହୁଛି NVI ରହିବ ରେଡ଼ମି ରହିବ OnePlus ରହିବ କେତେ ଟଙ୍କାର ରେଞ୍ଜ ଷ୍ଟାର୍ଟ ହେଉଛି ଭାଇ OnePlus କହିବା କେତେ ଟଙ୍କାର ରେଞ୍ଜ ଷ୍ଟାର୍ଟ ହେଉଛି OnePlus 32 ଇଞ୍ଚ ରହୁଛି 14,000 ଟଙ୍କା ଆଜ୍ଞା ଆପଣଙ୍କ ଭିଡ଼ିଓ ଯିଏ ସେୟାର କରିକି ଆସିବେ ଆପଣ ଆଣ୍ଡ୍ରଏଡ଼୍ TV 32 ଇଞ୍ଚ ଆମେ ଷ୍ଟାର୍ଟିଂ ଆପଣ ଦେଉ 7999ରେ ତା ସହିତ 10ଟା ଗିଫ୍ଟ ପୁରା ଫ୍ରି ମୋ TVରେ ବି ଗିଫ୍ଟ ଫ୍ରି TVରେ ବି ଫ୍ରି ପାଇବେ 10ଟା ଗିଫ୍ଟ ଫ୍ରି ପାଇବେ 7999 ଏ ପ୍ରାଇସ୍ କେହି ବି ଦେବେନି ଆଣ୍ଡ୍ରଏଡ଼୍ TV 32 ଇଞ୍ଚ 7999 ଭାଇ ଫକ୍ସକାଏ OnePlus ଯଦି ନେବା ଫାଇନାନ୍ସ କେମିତି କ'ଣ ହେଉଛି TV ଉପରେ TV ଉପରେ ଫାଇନାନ୍ସ 10 ମନ୍ଥ ରହିପାରିବ 10,000 ଉପରକୁ ଆଜ୍ଞା ନାଇଁ କି 10,000 ଉପରକୁ ଯାହା ବି TV ନେବେ ଫାଇନାନ୍ସ ହେଇଯିବ OnePlus ତଥା କେତେ 6 ମାସ ଲାଗୁଛି ନା କେତେ EMI ଲାଗୁଛି ଭାଇ EMI ଆପଣ ଫାର୍ଷ୍ଟ 3ଟା କିସ୍ତି ଦେବାକୁ ପଡ଼ିବ ଆଜ୍ଞା 30% ଦେଇଦେବେ ତାପରେ ଆଉ ଯାହା ରହିଲା 7ଟା କିସ୍ତିରେ ଦେବେ ଆମର IT ସଲ୍ୟୁସନ୍ ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି ପ୍ରଡ଼କ୍ଟ ପୁରା ଭର୍ତ୍ତି ହେଇକି ଅଛି କେବଳ ଆପଣଙ୍କ ଅପେକ୍ଷା ରହିବ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ହେଉ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି ଫାଇନାନ୍ସରେ ତା ସାଙ୍ଗରେ ଆପଣଙ୍କର ସବୁବେଳେ ଇଚ୍ଛା ଯେ ମୁଁ ଗିଫ୍ଟ ନେଇକି ଯିବି ଖାଲି ଫୋନ୍ କି ଆମର ଲ୍ୟାପଟପ୍ କି ଖାଲି TV ନେଇକି ଯିବିନି ତା ସାଙ୍ଗରେ ଏକ୍ସଟ୍ରା ଗିଫ୍ଟ ନେଇକି ଯିବି ସାମ୍ନାରେ ଯାହା ବି ଦେଖୁଛନ୍ତି ସବୁତକ ଆପଣ 10,000 ଟଙ୍କା ଉପରୁ ଯେଉଁ ବି ପ୍ରଡ଼କ୍ଟ କିଣନ୍ତୁ ସବୁତକ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭାଇ ସତରେ ମିଳିବ ଟି ହଁ ନିଶ୍ଚିନ୍ତ 100% ସବୁ ଦେଖନ୍ତୁ ଆଉ ଦିୱାଲୀ ଆମ ଦଶହରା ପାଇଁ କ'ଣ ଅଫର୍ ଥିଲା ଭାଇ ଆଗରୁ ଦଶହରା ପାଇଁ ଆମେ ଦେଉଥିଲୁ ଫ୍ରି ଗିଫ୍ଟ ମିଠା ପ୍ୟାକେଟ୍ ରଖିଥିଲୁ ଲୋକଙ୍କ ପାଇଁ ପ୍ଲସ୍ ଆମେ ଦେଉଥିଲୁ ବ୍ଲୁଟୁଥ୍ ନେକ୍ବ୍ୟାଣ୍ଡ ବି ଦେଉଥିଲୁ ଏୟାରଡସ୍ ବି ଦେଉଥିଲୁ ସ୍ମାର୍ଟ ୱାଚ୍ ବି ଦିଆହେଉଥିଲା ଦିୱାଲୀରେ କିନ୍ତୁ ଏଇଟା ସ୍ପେଶାଲ ଆଡ୍ ହେଇଛି ଏଇଟା ସ୍ପେଶାଆଲ ଆଡ୍ କରାଯାଇଛି ଅଫର୍ଟା ମେନ୍ କହିଦିଅନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଏଇଟା ଅପ୍ ଟୁ ଦିୱାଲୀ ଲାଷ୍ଟ ଯାଏଁ ରହିବ ଦିୱାଲୀ ଲାଷ୍ଟ ଯଦି ଆପଣ ଦେଖନ୍ତୁ ରୁଦ୍ର IT ସଲ୍ୟୁସନ୍ ଆସୁଛନ୍ତି ଫାଷ୍ଟ କଥା ଅଲ୍ ଓଭର୍ ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ ଆପଣ 10,000 ଟଙ୍କା ଉପରୁ ଯେଉଁ ବି ଫୋନ୍ କି ପ୍ରଡ଼କ୍ଟ କିଣନ୍ତୁ 10ଟାରୁ 11ଟା ଆଇଟମ୍ ଆପଣଙ୍କୁ ଫ୍ରି ଦେଖିବା ପାଇଁକା ମିଳିବ
ତା'ସାଙ୍ଗରେ ଆପଣ ମଲ୍ଟିପୁଲ ଆସେସରିଜ ଭେରାଇଟି ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟାଏ ଜାଗାରେ ଭାଇ ଲୋକେସନଟା କହିଦିଅନ୍ତୁ ଲୋକେସନ ଆମର ସହିଦନଗର ଫ୍ୟାନ୍ସି ମାର୍କେଟ ଆର୍ ଡି କଲେଜର ପୁରା ଅପୋଜିଟ୍ରେ ରହିବ ଭିଭୋ ସର୍ଭିସ୍ ସେଣ୍ଟରକୁ ଲାଗିଛି ପୁରା ରବିବାର ବି ଖୋଲା ରହୁଛି ରବିବାର ବି ଖୋଲା ସ୍କ୍ରିନ୍ ଅଲରେଡି ନମ୍ବର ଦେଇଦେଇଛି ଆପଣ ଲାଇଭ୍ ଲୋକେସନ ମାଗିକି ବି ଆସିକି ଡାଇରେକ୍ଟ ପହଞ୍ଚି ପାରିବେ ଏକ୍ସଚେଞ୍ଜ କରିବି ପ୍ରଡ଼କ୍ଟ ଆପଣ ନେଇକି ଯାଇପାରିବେ ପ୍ରାଇସିଂ କେମିତି ଲାଗିଲା ଆଉ ଆମର ଯେଉଁ ଗିଫ୍ଟ ଆଇଟମ୍ ରହିଲା ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ ମତାମତ ଆଉ ଯେମିତି ନ ଭୁଲନ୍ତି ରୁଦ୍ର ଭାଇ ଆଉ ମୁଁ ରହିଲୁ ରୁଦ୍ର ଆଇ ଟି ସଲ୍ୟୁସନ୍ ସହିଦନଗରରୁ ନମସ୍କାର ଜୟ ଜଗନ୍ନାଥ।